ବର୍ତ୍ତମାନର ମୁଖ୍ୟ ଖବର ଯୁକ୍ତ 2 ରେଜଲ୍ଟ ଜାଣିବାରେ ସମସ୍ୟା ୱେବସାଇଟ୍ ଖୋଲୁନାହିଁ ଚିନ୍ତାରେ ଛାତ୍ରଛାତ୍ରୀ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆଜି ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ବିଷୟର ରେଜଲ୍ଟ ପ୍ରକାଶ ପାଇଛି। ସକାଳ 11ଟା ସମୟରେ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ତରଫରୁ ଏହି ନେଇ ଅଫିସିଆଲ ଭାବେ ଘୋଷଣା କରାଯାଇଛି। ଚଳିତ ବର୍ଷ ବିଜ୍ଞାନରେ ପାସ୍ ହାର 84.93% ରହିଥିବା ବେଳେ ବାଣିଜ୍ୟରେ ପାସ୍ ହାର 81.12% ରହିଛି। ତେବେ ଏହା ମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି। ସକାଳ 11ଟାରୁ ରେଜଲ୍ଟ ପ୍ରକାଶ ପାଇଥିଲେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ଦେଖିପାରିନାହାନ୍ତି। www.odisha.result.nic.in ୱେବସାଇଟ୍ ଖୋଲୁନଥିବାରୁ ରେଜଲ୍ଟ ଜାଣିବାରେ ବହୁ ସମସ୍ୟା ସୃଷ୍ଟି ହେଉଛି। ଦିନ 12:30 ସମୟରେ ୱେବସାଇଟ୍ରେ ରେଜଲ୍ଟ ଅପଲୋଡ୍ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଥିଲେ। କେତେବେଳେ ରେଜଲ୍ଟ ଆସିବ ସେହି ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଫଳାଫଳର ପୁଅଙ୍କ ଅପେକ୍ଷା ଝିଅ ଫଳ ପ୍ରଦର୍ଶନ କରୁଛନ୍ତି। ବିଜ୍ଞାନରେ ମୋଟ 93,734 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 87,938 ଜଣ ପାସ୍ କରିଛନ୍ତି। 39,573 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ସେହିପରି 24,082 ଜଣ ପରୀକ୍ଷାର୍ଥୀ ବାଣିଜ୍ୟରେ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 19,536 ଜଣ ପାସ୍ କରିଛନ୍ତି।